बौद्ध जिला बाउंशुणी दिल्ली मार्केट ठारे राम मंदिर निर्माण रत्नमुद स्थापन अनुष्ठित हो जाइछि। ଏହି ଅବସରରେ କଳସ ଯାତ୍ରା ସହିତ ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବରେ ବୃନ୍ଦାବନ ମେହେର, ତାଙ୍କ ପତ୍ନୀ ସୁକାନ୍ତି ମେହେର ଏବଂ ବିଶିକେଶନ ମେହେର ଓ ତାଙ୍କ ପତ୍ନୀ ଉର୍ବଶୀ ମେହେର ଦାୟିତ୍ୱ ତୁଳାଇଥିବା ବେଳେ ପୂଜକ ଭାବରେ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଓ କିରଣ ତ୍ରିପାଠୀ ପୂଜା କାର୍ଯ୍ୟ ତୁଳାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଉଁଶୁଣୀ ଛକ ରାମଲୀଳା ନାଟ୍ୟ ସଂସଦ ଓ ସ୍ଥାନୀୟ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପାରାୟଣ ଗାୟକ ରବି ନାରାୟଣ ମିଶ୍ର ସୁନ୍ଦରକାଣ୍ଡ ପାରାୟଣ ଗାନ କରି ହଜାର ହଜାର ଭକ୍ତଙ୍କୁ ଭାବ ବିହ୍ୱଳ କରିଥିଲେ। ନୂତନ ଶ୍ରୀରାମ ମନ୍ଦିର ରତ୍ନମୁଦରେ ହଜାର ହଜାର ଭକ୍ତ ନିଜ ସାମର୍ଥ୍ୟ ଅନୁଯାୟୀ ଟଙ୍କା, ସୁନା, ରୂପା, ଧାନ, ଚାଉଳ ଆଦି ଅଷ୍ଟଧାତୁ ମନ୍ଦିର ମୁଦରେ ପକାଇ ମାନସିକ ରଖିଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଦିଲ୍ଲୀ ମାର୍କେଟ ଠାରେ ରାମ ମନ୍ଦିର ନିର୍ମାଣର ରତ୍ନମୁଦ ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା ସହିତ ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଥିଲା। କର୍ତ୍ତା ଭାବରେ ବୃନ୍ଦାବନ ମେହେର, ତାଙ୍କ ପତ୍ନୀ ସୁକାନ୍ତି ମେହେର ଏବଂ ବିଶିକେଶନ ମେହେର ଓ ତାଙ୍କ ପତ୍ନୀ ଉର୍ବଶୀ ମେହେର ଦାୟିତ୍ୱ ତୁଳାଇଥିବା ବେଳେ ପୂଜକ ଭାବରେ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଓ କିରଣ ତ୍ରିପାଠୀ ପୂଜା କାର୍ଯ୍ୟ ତୁଳାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଉଁଶୁଣୀ ଛକ ରାମଲୀଳା ନାଟ୍ୟ ସଂସଦ ଓ ସ୍ଥାନୀୟ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପାରାୟଣ ଗାୟକ ରବି ନାରାୟଣ ମିଶ୍ର ସୁନ୍ଦରକାଣ୍ଡ ପାରାୟଣ ଗାନ କରି ହଜାର ହଜାର ଭକ୍ତଙ୍କୁ ଭାବ ବିହ୍ୱଳ କରିଥିଲେ। ନୂତନ ଶ୍ରୀରାମ ମନ୍ଦିର ରତ୍ନମୁଦରେ ହଜାର ହଜାର ଭକ୍ତ ନିଜ ସାମର୍ଥ୍ୟ ଅନୁଯାୟୀ ଟଙ୍କା, ସୁନା, ରୂପା, ଧାନ, ଚାଉଳ ଆଦି ଅଷ୍ଟଧାତୁ ମନ୍ଦିର ମୁଦରେ ପକାଇ ମାନସିକ ରଖିଥିଲେ।